जय जगन्नाथ जय जगन्नाथ शुभ सकाळ शुभ सकाळ बर्तमान मोर जड़े बड़ भाई आसछन्ती से बसछन्ती दुकान रे आउ कौन सब कार्य करुछन्ती सब पचारे टी आ से कौन टी देबे सुनन टे भाई कौन कुआ कौन कहवा भाई माने आपण माने भले अछन तो आज्ञा आउ ଆଉ କ'ଣ କରିବା ଆମେ ତ ଏଇସବୁ ପରିସ୍ଥିତି ସବୁ ପଡ଼ିଛେ ଆଉ ଆଜିକାଲିର ଯେଉଁ ଆବହାବ ଯେଉଁ ପରିସ୍ଥିତି ସେଆକୁ ନେଇ ଆମେ ବଞ୍ଚିବାକୁ ପଡ଼ିବ ଆଉ କଣ କୁହ କ'ଣ ଆଉ କୁଆଡ଼େ ଗ୍ରସ୍ତ କୁଆଡ଼େ ଗ୍ରସ୍ତ ତ ଯିବା ଆମେ ଆମର ତ ପ୍ରଥମ ଘରୁ ବାହାରିଲେ ଆମର ମୁଖ୍ୟ ପରିବେଶ ହେଲା ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି ପ୍ରତ୍ୟେକ ଅଫିସିଆଲି ସେଇଠି ବୁଲାବୁଲି କରିକିରି କାମ ଧନ୍ଦା ସାରି ଆସିବା ଘରକୁ ଫେରିବା ଆଉ ତାହେଲେ ବାହାରିଲ ନା ଆଜ୍ଞା। ଖରା ହଉଛି ଏ ଖରା ତ ସବୁଦିନିଆ ଖରା ଆମ ଛୁଆଟା ବେଳୁ ଆମେ ଅଭ୍ୟାସ କରୁଛୁ ଏ ଖରା ବି ଚାଲିଛ ନା ଖରା ବର୍ଷା ଶୀତ କାକର ଆମର କିଛି ଖାତିର ନଥାଏ କିଛି ଖାତିର ନାହିଁ ନା ଲୋକଙ୍କ ସେବାରେ କର୍ମ କଲେ ତ ଫଳ ମିଳିବ ସେବାରେ ଆମେ ଅଛୁ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରୁଛୁ। ଲୋକ ଆଜିକାଲି ମନେ ପକାନ୍ତୁ ବା ନ ପକାନ୍ତୁ କିନ୍ତୁ ଆମ କାର୍ଯ୍ୟ ହେଉଛି ଲୋକଙ୍କ ସେବା କରିବା ହଁ ଏଇ ତ କାର୍ଯ୍ୟକ୍ରମ। ହଉ ଭଗବାନ ଭାଇ ଭଲରେ ରଖନ୍ତୁ ଆଉ ଭାଇ ଏମିତି ମୋ ଦୋକାନକୁ ଆସନ୍ତୁ ମୋତେ ବି ଲାଇକ୍ କରନ୍ତୁ ଭାଇ ଟିକେ ଲାଇକ୍ ହାତ ଦେଖେଇଦେଲ ଟିକେ ଲାଇକ୍ କରିବୁ ଆମେ ଭାଇକି ଲାଇକ୍ କରନ୍ତୁ ଟିକେ କମେଣ୍ଟ ବି କରିବେ ଟିକେ ଆଉ ରହିଲେ ଆଜ୍ଞା ଆସିଛି ନମସ୍କାର ନମସ୍କାର ଜାରା ଖାରା କ'ଣ କଲା ଭାଇ ଜାଳି ଦେଲା।